ଦେଖ ପିଲାମାନେ, କ'ଣ ଆଜି କ'ଣ ପଢ଼ିବା? ତୁମର ଭୂଗୋଳର ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶ। ନା, ସମ୍ବଳ ଆଉ ତା'ର ବିକାଶ। ପ୍ରଥମେ ଆମେ ଜାଣିବାକୁ ପଡ଼ିବ ସମ୍ବଳ କ'ଣ, ସମ୍ବଳ କାହାକୁ କୁହାଯାଏ। ଦେଖ, ଆମେ ତଳ କ୍ଲାସ୍ରେ ପଢ଼ିଛେ ସମ୍ବଳ କାହାକୁ କୁହାଯାଏ। ଯେଉଁ ଜିନିଷ ଆମର ଆବଶ୍ୟକରେ ଆସେ ତାହାକୁ ସମ୍ବଳ କୁହାଯାଏ। ଯେଉଁ ଜିନିଷ ଆମର ଦରକାରରେ ଆସେ ତାହାକୁ ସମ୍ବଳ କୁହାଯାଏ। ବୁଝିଲା? ସମ୍ବଳ କେଉଁଠୁ ମିଳୁଛି ନା ପ୍ରକୃତିରୁ ମିଳୁଛି। କିନ୍ତୁ ଏଇଟା ଆମର ଛୋଟ କ୍ଲାସ୍ ପିଲାମାନଙ୍କ ପାଇଁ ଠିକ୍ ହେବ। ସମ୍ବଳ କାହାକୁ କୁହାଯାଏ? ଯେଉଁ ଜିନିଷ ଆମର ଦରକାରରେ ଆସେ ବା ଆବଶ୍ୟକରେ ଆସେ ବା ବ୍ୟବହାରରେ ଆସେ ତାହାକୁ ସମ୍ବଳ କୁହାଯାଏ। ଯେହେତୁ ତୁମେ ଟେନ୍ଥ କ୍ଲାସ୍ ପଢ଼ିଲଣି, ତ ଟିକେ ଅଲଗା କହିବ। କ'ଣ ନା ଯେଉଁ ଜିନିଷ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୁଷ୍ୟ ସମାଜର ଭୌତିକ ହିତ ସାଧନ କରିଥାଏ ତାହାକୁ ସମ୍ବଳ କୁହାଯାଏ। ସମ୍ବଳ କାହାକୁ କୁହାଯାଏ? ଯେଉଁ ଜିନିଷ ବା ଯେଉଁ ଜିନିଷ ବା ଯେଉଁ ବସ୍ତୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୁଷ୍ୟ ସମାଜର ଭୌତିକ ହିତ ସାଧନ କରିଥାଏ ତାହାକୁ ସମ୍ବଳ କୁହାଯାଏ। ଦେଖ ପିଲେ, ପ୍ରତ୍ୟକ୍ଷ କ'ଣ? ପ୍ରତ୍ୟକ୍ଷ ମାନେ ସିଧାସଳଖ, ପରୋକ୍ଷ ମାନେ ଅନ୍ୟ ମାଧ୍ୟମରେ। ଦେଖ, ପ୍ରତ୍ୟକ୍ଷ ମନେକର ଆମକୁ ଭୋଜି ଖାଇବାର ଅଛି, ତ ସିଧାସଳଖ ଆମେ କ'ଣ କରିବା ନା ଗୋଟେ ଗଛରୁ ପତ୍ର ଆଣିକି ଖାଇପାରିବା। କିନ୍ତୁ ଆମକୁ କ'ଣ ଦରକାର ଅଛି? ଦୁଆର ବନ୍ଧ ଦରକାର ଅଛି ବା କବାଟ ଦରକାର ଅଛି। ସିଧାସଳଖ ଆମେ ଗଛରୁ କ'ଣ କବାଟ ବାହାର କରିପାରିବା କି? ନାହିଁ। ଆମେ କ'ଣ କରିବା ନା ସେ କାଠକୁ କାଟିବା, କାଟିକି ନେଇ କରଖାନା କାଠ କଳକୁ ନେଇକି ତାକୁ ସାଇଜ୍ କବାଟ କିମ୍ବା ଦୁଆର ବନ୍ଧ ତିଆରି କରିପାରିବା। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସେ ଜିନିଷଟା କ'ଣ ଆମର ଭୌତିକ ହିତ ସାଧନ କଲା, ଅର୍ଥାତ୍ ଆମକୁ ଯାହା ଦରକାର ସେ ଆମକୁ ଯୋଗେଇଲା। ତ ତେଣୁ କରି କହିବା ସମ୍ବଳ। ତ ସମ୍ବଳର ଉଦାହରଣ ମଧ୍ୟ ଆମେ ଦେଇପାରିବା, କାଠ, ଲୁହା, ଅରଣ୍ୟ, ଏଗୁଡ଼ାକ ସବୁ ସମ୍ବଳ। କାହିଁକି? ଏଗୁଡ଼ାକ ଆମର କ'ଣ ନା ବିଭିନ୍ନ କାର୍ଯ୍ୟରେ ଦରକାରରେ ଲାଗିଲା। ଦେଖ, ମନୁଷ୍ୟ ସମ୍ବଳ ପାଇଁ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ କାହା ଉପରେ ନିର୍ଭର କରେ ନା ପ୍ରକୃତି ଉପରେ ନିର୍ଭର କରିଥାଏ। ପ୍ରକୃତି ବିନା ମନୁଷ୍ୟ ବଞ୍ଚିବା କଷ୍ଟକର। ତେଣୁ ପ୍ରକୃତିରେ ଉପଲବ୍ଧ ହେଉଥିବା ସମସ୍ତ ବସ୍ତୁକୁ ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିଜର କାର୍ଯ୍ୟରେ ଲଗାଇଥାଏ। ଏକ୍ଜାମ୍ପଲ୍ ଦେଲି ଯେମିତି ଆମର କାଠର, ସେଭଳିଆ ଆହୁରି ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ତୁମେ ମନରେ ଭାବି ପାରିବ। ଦେଖ, ଯେପରି ଆମେ କାଠରୁ କାଠ ଉପକରଣ କରୁଛେ, ତ କାଠ ଆମ ପାଇଁ ସମ୍ବଳ ହେଲା। ସୂତାରୁ ଆମେ କ'ଣ କରୁଛେ? ଲୁଗା, ସୂତା ଆମ ପାଇଁ ସମ୍ବଳ ହେଲା। କିନ୍ତୁ ସମ୍ବଳର ଆଉ ଗୋଟେ ସଂଜ୍ଞା ତୁମ ବହିରେ ଦେଇଛି। ଦେଖ ପିଲାମାନେ, କ'ଣ ଦେଇଛି? ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ। ମନୁଷ୍ୟର ବ୍ୟକ୍ତିଗତ ଆବଶ୍ୟକତା ହେଉ ବା ସାମାଜିକ ଆବଶ୍ୟକତା ହେଉ ସେ ପୂରଣ କରିପାରୁଥିବ। ମନୁଷ୍ୟର ବ୍ୟକ୍ତିଗତ ଆବଶ୍ୟକ, ବ୍ୟକ୍ତିଗତ ମାନେ ପର୍ସନାଲ, ତୁମର ନିଜ ଦରକାର, ନିଜ ଦରକାର। ଆଉ ସାମାଜିକ, ସାମାଜିକ ମାନେ ଗୋଷ୍ଠୀ। ତ ଗୋଟେ ଗୋଷ୍ଠୀକୁ ମଧ୍ୟ କିଛି ଜିନିଷ ଦରକାର ପଡ଼ୁଛି, ଯେଉଁଟାକି ଆମେ କ'ଣ କରୁଛେ ନା ଆମର କାହା ଉପରେ ନିର୍ଭର କରୁଛେ? ପ୍ରାକୃତିକ ସମ୍ବଳ ଉପରେ ନିର୍ଭର କରୁଛେ। ତ ପିଲେ ଦେଖ ନା ଆମର, ଦେଖ ପିଲାମାନେ, ସମ୍ବଳର ସଂଜ୍ଞା କ'ଣ ନା ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ଯଥା ଜୈବ ଅଜୈବ ଶକ୍ତି, ଯାହା ପ୍ରାଯୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ତାହାକୁ ସମ୍ବଳ କୁହାଯାଏ। ଦେଖ, ସମ୍ବଳର ସଂଜ୍ଞା କ'ଣ କୁହାହେଲା ନା ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା, ବ୍ୟକ୍ତିଗତ ଆବଶ୍ୟକତା। ଧର ତୁମକୁ ଗୋଟେ ସାର୍ଟଟେ ଦରକାର ପଡ଼ିଲା, ତୁମେ ପିନ୍ଧିବା ପାଇଁ ସାର୍ଟଟେ ଦରକାର ପଡ଼ିଲା। ହେଲେ ତୁମେ ସାର୍ଟଟେ ପିନ୍ଧିଲେ ତୁମ ଗାଁର ସମସ୍ତେ ସାର୍ଟ ପିନ୍ଧିବେ କି ନାଇଁ? ତ ସେଇଟା ତୁମର ହେଲା ବ୍ୟକ୍ତିଗତ ଆବଶ୍ୟକତା। କିନ୍ତୁ ତୁମ ଗାଁରେ ମନେକର ରଥଯାତ୍ରା ହେଲା, ରଥଯାତ୍ରା ହେଲେ କାଠ ଦରକାର ତ ରଥ ତିଆରି କରିବା ପାଇଁ, ତ ସେଇଟା ତୁମର ବ୍ୟକ୍ତିଗତ ଆବଶ୍ୟକତା ହେଲା ନା ତୁମ ଗାଁଣିଯା ଲୋକର ଆବଶ୍ୟକତା ହେଲା? ଗାଁଣିଯା ଲୋକର ଆବଶ୍ୟକତା ହେଲା। ତେଣୁ ତୁମ ପାଇଁ ଯେଉଁ ସାର୍ଟଟେ ଦରକାର ହେଲା ସେଇଟା ତୁମର ହେଲା ବ୍ୟକ୍ତିଗତ ଆବଶ୍ୟକତା। କିନ୍ତୁ ତୁମ ଗାଁ ପାଇଁ ଯେଉଁ ରଥ ତିଆରି କରିବା ପାଇଁ କାଠଟା ଦରକାର ହେଲା ସେଇଟା ହେଲା ସାମାଜିକ ଆବଶ୍ୟକତା। ସାର୍ଟ ପାଇଁ ତୁମେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ କାହା ଉପରେ ନିର୍ଭର କଲ? ପ୍ରକୃତି ଉପରେ ବା ଉଦ୍ଭିଦ ଉପରେ। ସେମିତି କାଠ ପାଇଁ ତୁମେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ କାହା ଉପରେ ନିର୍ଭର କଲ? ଉଦ୍ଭିଦ ଉପରେ। ତେଣୁ ସେ କ'ଣ କହିଲା? ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ମୂଲ୍ୟବାନ ବିବେଚିତ ହେଉଥିବା ସମସ୍ତ ପଦାର୍ଥ, ସେ ଜୈବ ପଦାର୍ଥ ହେଉ, ଅଜୈବ ପଦାର୍ଥ ହେଉ ବା ଶକ୍ତି, ଯେକୌଣସି ପଦାର୍ଥ ହେଉ, ଆମେ ପ୍ରକୃତିରୁ ପାଉଛେ, ଯାହାକି ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ମାନେ ସହଜରେ ଉପଲବ୍ଧ ହୋଇପାରୁଥିବ, ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସୁଲଭ, ସମସ୍ତେ ତାକୁ କିଣି ପାରୁଥିବେ, ସମସ୍ତେ ତାକୁ କିଣି ପାରୁଥିବେ ବେଲେ ତାହାକୁ କୁହାହେବ ସମ୍ବଳ। ତେଣୁ ସମ୍ବଳର ସଂଜ୍ଞା କ'ଣ ପିଲେ? ନା ମନୁଷ୍ୟର ବ୍ୟକ୍ତିଗତ ଓ ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ଯଥା ଜୈବ, ଅଜୈବ ତଥା ଶକ୍ତି, ଯାହାକି ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସୁଲଭ, ତାହାକୁ ସମ୍ବଳ କୁହାଯାଏ। ମନେ ରହିଲା? ବୁଝିଲା? ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଆମେ କାହା ଉପରେ ନିର୍ଭର କଲେ? ପ୍ରକୃତି ଉପରେ ନିର୍ଭର କଲେ। ସମ୍ବଳ ପାଇଁ କାହା ଉପରେ ନିର୍ଭର କଲେ? ପ୍ରକୃତି ଉପରେ ନିର୍ଭର। ସମ୍ବଳ କାହାକୁ କୁହାଯାଏ? ନା ଯାହାକି ଆମର ସାମାଜିକ ଆବଶ୍ୟକତା ପୂରଣ କରିପାରୁଥିବ ଆଉ ବ୍ୟକ୍ତିଗତ ଆବଶ୍ୟକତା ପୂରଣ କରିପାରୁଥିବ, ସେ ଜୈବ ହେଉ, ଅଜୈବ ହେଉ ବା ଶକ୍ତି ହେଉ, ଯେଉଁଟାକି ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ମାନେ ସହଜରେ ଉପଲବ୍ଧ ହେଇପାରୁଥିବ, ଆଉ ଅର୍ଥନୈତିକ ଦୃଷ୍ଟିକୋଣରୁ ସୁଲଭ, ସମସ୍ତେ କିଣିପାରୁଥିବା। ଖାଲି ବଡ଼ ବଡ଼ ଧନୀ ଲୋକ କିଣିପାରୁଥିବେ ତ ସେଇଟା ଗରିବ ଲୋକ ପାଇଁ ସମ୍ବଳ ନାହିଁ ନା। ଏବେ ଫର୍ ଏକ୍ଜାମ୍ପଲ୍ ଗୋଟେ ମୋବାଇଲ ଫୋନ୍ଟେ, ଗୋଟେ ମୋବାଇଲ ଫୋନ୍ଟେ ଯେହେତୁ ଆମେ ତା'ର ବ୍ୟବହାର ଜାଣିଛେ, ତେଣୁ ସେଇଟା ହେଲା ଆମ ପାଇଁ ସମ୍ବଳ। କିନ୍ତୁ ମୋବାଇଲ ଫୋନ୍ ଆମେ ମାଙ୍କଡ଼କୁ ଦେବା ବା ଗୋଟେ ଆମର କାହାକୁ ନା ଏ ଯେଉଁ ଇଲିଟରେଟ୍ ଯାକ ଅଛନ୍ତି କନ୍ଧ ଏରିଆରେ, କନ୍ଧ ଗୁଡ଼ା ଦେବା, ସେମାନେ ଜାଣିନାହାନ୍ତି ମୋବାଇଲ ଫୋନ୍ କ'ଣ, ଦେଲେ ସେମାନେ ଫିଙ୍ଗିଦେବେ। ତ ସେମାନଙ୍କ ପାଇଁ ମୋବାଇଲ ଫୋନ୍ଟା ସମ୍ବଳ ହେଇପାରିଲା ନାହିଁ, କିନ୍ତୁ ଆମ ପାଇଁ ମୋବାଇଲ ଫୋନ୍ଟା ସମ୍ବଳ। ବୁଝିଲେ? ଦେଖ, ଆମର ପ୍ରକୃତିରେ କେତେ ଗୁଡ଼ିଏ ସମ୍ବଳ ଅଛି, ପ୍ରକୃତିରେ କେତେ ଗୁଡ଼ିଏ ସମ୍ବଳ ଅଛି ଯେଉଁଗୁଡ଼ାକୁ ଆମେ କ'ଣ କରିପାରୁଛେ ନା ଗଚ୍ଛିତ ଅଛି, କିନ୍ତୁ ଆମେ ଅଛି ବୋଲି ଆମେ ଜାଣିପାରୁ ନାହିଁ। ଫର୍ ଏକ୍ଜାମ୍ପଲ୍ ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ଅଛି, କିନ୍ତୁ ଆମେ ଆଣି ତାକୁ ବ୍ୟବହାର କରିପାରୁଛେ କି ନାଇଁ? କରିପାରୁଛେ ନାହିଁ। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ପ୍ରାକୃତିକ ପରିବେଶରେ ଯେଉଁ ସମ୍ବଳ ଗୁଡ଼ାକ ଅବ୍ୟବହୃତ ଅବସ୍ଥାରେ ପଡ଼ିକି ରହିଛି ବା ଅଜ୍ଞାତ ଅବସ୍ଥାରେ ପଡ଼ିକି ରହିଛି, ତାକୁ ଆମେ ସମ୍ବଳ କହିପାରିବା ନାହିଁ। କାହିଁକି? ସମ୍ବଳର ସଂଜ୍ଞା କୁହାହେଲା ଯେଉଁଟା ଆମକୁ ଆବଶ୍ୟକ, ଯେଉଁଟା ଆମର ଦରକାରରେ ଲାଗିଥାଏ, ତାକୁ କୁହାହେଲା ସମ୍ବଳ। ସମୁଦ୍ର ତଳେ ଖଣିଜ ପଦାର୍ଥ ଅଛି, ସେଗୁଡ଼ା କ'ଣ ଆମର ବ୍ୟବହାରରେ ଲାଗୁଛି କି? ଲାଗୁନି। ଆମେ ଜାଣିନେ ସେ ଜିନିଷ ଅଛି, ତ ତାକୁ ଆମେ ସମ୍ବଳ ବୋଲି କହିବା କି? ତେଣୁକରି କହିଲା କ'ଣ, ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ଅବସ୍ଥାରେ ରହିଥିବା ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇପାରିବ ନାହିଁ। ମନୁଷ୍ୟ ତା'ର ଯଦି ସନ୍ଧାନ କରିକିରି ତାକୁ ବିଭିନ୍ନ କାର୍ଯ୍ୟରେ ଲଗେଇଲା, ତ ତାକୁ କ'ଣ ଆମେ କହିବା? ସମ୍ବଳ। ଯଦି ଗଚ୍ଛିତ ସମ୍ବଳଟାକୁ ମନୁଷ୍ୟ ସନ୍ଧାନ କଲା, ସନ୍ଧାନ କରି ତାକୁ ଯଦି କାର୍ଯ୍ୟରେ ଲଗେଇ ପାରିଲା, ତ ତାକୁ କହିବା ସମ୍ବଳ, ନା ନାଇଁ? ତେଣୁ ଯେଉଁ ଦେଶର ଗଚ୍ଛିତ ସମ୍ବଳ ଯେତେ ଅଧିକ ପରିମାଣର ଅଛି, ସେ ଦେଶ ସେତେ ଉନ୍ନତ ବୋଲି କୁହାଯାଇଛି। ଗଚ୍ଛିତ ସମ୍ବଳର ପରିମାଣ ଯେଉଁ ଦେଶରେ ଅଧିକ, ସେ ଦେଶ ସେତେ ଉନ୍ନତ। କାରଣ ଗଚ୍ଛିତ ସମ୍ବଳ ଥିଲେ ସେ ସମ୍ବଳ ଗୁଡ଼ାକୁ ସେ ବ୍ୟବହାର କରି ବିଭିନ୍ନ ପ୍ରକାର ଅର୍ଥନୈତିକ କାର୍ଯ୍ୟ କରିପାରିବ। ଯଦି ଏବେ ଲୁହା ମନେକର କୋଇଲା ଖଣି ବା ଲୁହା ଖଣି ନେବା, ଆମ ଦେଶରେ କୋଇଲା ପ୍ରଚୁର ପରିମାଣରେ ଅଛି, ତ ଆମେ ସେଇଟାକୁ ନେଇକି କଳକାରଖାନା ପ୍ରତିଷ୍ଠା କରିକି ବିଭିନ୍ନ ପ୍ରକାର ଅର୍ଥନୈତିକ କାର୍ଯ୍ୟ କରିବା। କିନ୍ତୁ ଆମେ ଯଦି ବାହାର ଦେଶରୁ କୋଇଲା କିଣିବା, ତ ବାହାର ଦେଶରୁ କୋଇଲା କିଣିଲେ ଆମକୁ ଅଧିକ ଲାଭ ହେବ ନା ଆମ ଦେଶରେ ଥିବା କୋଇଲାକୁ ବିନିଯୋଗ କଲେ ଅଧିକ ଲାଭ ହେବ? ନା ଆମ ଦେଶରେ ଥିବା କୋଇଲାକୁ ଯଦି ଆମେ ବିନିଯୋଗ କରିବା ତାହେଲେ ଆମକୁ ଲାଭ ହେବ। ତେଣୁକରି କୁହାହେଲା ଯେଉଁ ଦେଶର ଗଚ୍ଛିତ ସମ୍ବଳ ଅଧିକ ପରିମାଣର ଅଛି, ସେ ଦେଶ ସେତେ ଉନ୍ନତ ବା ବିକଶିତ କରିପାରିଛି। ତାପରେ ଦେଖ ବୋଲେ, ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଏ। ମୁଁ ଆଗରୁ କହିଛି, ଆମେ ସମ୍ବଳକୁ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରିପାରିବା, ପରୋକ୍ଷ ଭାବରେ ମଧ୍ୟ ବ୍ୟବହାର କରିପାରିବା। ପ୍ରକୃତିରେ ଉପଲବ୍ଧ ହେଉଥିବା ସମସ୍ତ ସମ୍ବଳକୁ ଆମେ ସିଧାସଳଖ ବ୍ୟବହାର କରିପାରିବା ନାହିଁ। ଧର ତମେ ତୁମକୁ ଲୁହା ପଥରରୁ ତୁମକୁ କ'ଣ ଦରକାର ନା କେବଳ ଲୁହା ଦରକାର, ତ ସେଇଟା ସିଧାସଳଖ ତୁମେ ଲୁହା ପଥରରୁ ଲୁହାଟା ବାହାର କରିପାରିବ। କିନ୍ତୁ ତୁମକୁ ଲୁହା ପଥରରୁ ଗୋଟେ କ'ଣ ଦରକାର, ମନେକର ଗୋଟେ ସାଇକେଲ ଦରକାର, ଲୁହା ପଥରରୁ ସାଇକେଲ ଦରକାର, ତ ଡାଇରେକ୍ଟ କ'ଣ ଲୁହା ପଥରରୁ ତୁମ ସାଇକେଲ ମିଳିଯିବ କି? ନାଇଁ। ଲୁହା ପଥରକୁ ଲୁହା କାରଖାନାକୁ ନିଆହେବ, ସେଥିରୁ ଲୁହା ବାହାର କରାହେବ, ଲୁହା ବାହାର କରିକି ସାଇକେଲର ବିଭିନ୍ନ ପାର୍ଟସ୍ ଯେଉଁଠି ତିଆରି ହେଉଛି ସେ ଲୁହାଟାକୁ ସେଇଠିକି ପଠାହେବ, ତ ସେଇଠୁ ସାଇକେଲଟି ତିଆରି ହେବ। ତ ତେଣୁ କରିକିରି ଆମେ କ'ଣ ଗଚ୍ଛିତ ସମ୍ବଳ ଗୁଡ଼ିକୁ ଆମେ ପ୍ରତ୍ୟକ୍ଷ ଭାବରେ ବିନିଯୋଗ କରୁଛେ ବା ପରୋକ୍ଷ ଭାବରେ ବିନିଯୋଗ କରୁଛେ, ବା କେତେକ ସମ୍ବଳକୁ ଆମେ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ମଧ୍ୟ ବ୍ୟବହାର କରୁଛେ। ନା ରୂପାନ୍ତରିତ କେମିତି? ଦେଖ ପିଲାମାନେ, ଜଳଟାକୁ, ଜଳରୁ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ। ହେଲେ କ'ଣ ଜଳରେ ବିଦ୍ୟୁତ ଶକ୍ତିଟା ନିହିତ ଥିଲା, କିନ୍ତୁ ଆମେ ତାକୁ ରୂପାନ୍ତରିତ କରିବାକୁ ପଡ଼ିଲା ଟର୍ବାଇନ୍ ଘୁରାଇକିରି। ନା ଜଳଟା ଆଣିଦେଲେ ଡାଇରେକ୍ଟ ୱାରି ଗେଞ୍ଜିଦେଲେ ସେ ଲାଇଟ୍ ଜଳିଲା, ଏମିତି କେବେ ହେଉଛି କି? ନାଇଁ, ତାକୁ ଆମେ ରୂପାନ୍ତରିତ କରିବାକୁ ପଡ଼ୁଛି। ତ ଏଥିରୁ ମଧ୍ୟ କୁହାଲା କେତେକ ସମ୍ବଳକୁ ଆମେ ରୂପାନ୍ତରିତ କରି ମଧ୍ୟ ବ୍ୟବହାର କରିପାରିବା, ହେଲା। ତାପରେ ଏଇ ଯେଉଁ ରୂପାନ୍ତରିତ ପ୍ରକ୍ରିୟା ପାଇଁ ମନୁଷ୍ୟ ପ୍ରକୃତି ଉପରେ ନିର୍ଭର କରେ, ଆଉ କାହା ଉପରେ ନିର୍ଭର କରେ? ପ୍ରଦୋଗ୍ୟ ମାନେ କଳକାରଖାନା ଉପରେ ନିର୍ଭର କରେ ଏବଂ ବିଭିନ୍ନ ଅନୁଷ୍ଠାନ ଉପରେ ମଧ୍ୟ ନିର୍ଭର କରେ। ମନୁଷ୍ୟ କେତେଟା ନିଜେ କରିପାରେ, କେତେଟା କଳକାରଖାନାରେ କରେ, ଆଉ କେତେଟା ଅନୁଷ୍ଠାନ ଉପରେ ମଧ୍ୟ ନିର୍ଭର କରିଥାଏ। ତେଣୁ ମନୁଷ୍ୟ, ପରିବେଶ, ଅନୁଷ୍ଠାନ ଓ ପ୍ରଦୋଗ୍ୟ ସମସ୍ତେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ସମସ୍ତେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ତାପରେ ଦେଖ ପିଲାମାନେ, ଆମର ଗୋଟେ ଭୁଲ ଧାରଣା ରହିଛି ନା ସମ୍ବଳ ଯେତେ ବ୍ୟବହାର କଲେ ମଧ୍ୟ ସରିବନି, ସମ୍ବଳ ଯେତେ ବ୍ୟବହାର କଲେ ମଧ୍ୟ ସରିବନି। ଭଗବାନ ସୃଷ୍ଟି କରିଛନ୍ତି କେବଳ ମଣିଷ ପାଇଁ ହିଁ ସୃଷ୍ଟି କରିଛନ୍ତି, ବା ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ। ଅର୍ଥାତ୍ ପ୍ରକୃତି ମଣିଷ ହାତରେ ଦେଇଦେଇଛି ଯେ ତୁମେ ସମ୍ବଳ ଯେତେ ଚାହିଁବ ବ୍ୟବହାର କରିପାରିବ। ଏ ଉକ୍ତିଟି ସମ୍ପୂର୍ଣ୍ଣ ଭୁଲ, ଏହା ଯଥାର୍ଥ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ଏଇ ଯେଉଁ ସମ୍ବଳ ମନୁଷ୍ୟ ହିଁ ସୃଷ୍ଟି କରିଛି, ଅର୍ଥ ଡାଇରେକ୍ଟଲି ନାହିଁ, ଇନଡାଇରେକ୍ଟଲି। ହେଲେ କ'ଣ ତା ମୁଁ କହିଲି ମନୁଷ୍ୟ ସୃଷ୍ଟି କରିଛି, ଅର୍ଥ ଲୁହା ପଥର କ'ଣ ମଣିଷ ସୃଷ୍ଟି କରିଦେଲା କି? ନାଇଁ ନାଇଁ ନାଇଁ। ଏବେ ଲୁହା ପଥର ମନେକର ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥାନ୍ତା, ମଣିଷ ଜାଣିନଥାନ୍ତା କିଛି ଲୁହା ପଥର ବୋଲି କ'ଣ ଅଛି, ତାହେଲେ ଲୁହା ପଥରଟା ସମ୍ବଳ ରୂପେ ବିବେଚିତ ହୋଇପାରିଥାନ୍ତା କି? ନାହିଁ। ମନୁଷ୍ୟ ଯେତେବେଳେ ଲୁହା ପଥରଟାକୁ ଆଣିଲା, ଆଣିକି ତା'ର ବ୍ୟବହାରରେ ଲଗେଇଲା, ସେତେବେଳେ ଲୁହା ପଥରଟା ସମ୍ବଳ ରୂପେ ବିବେଚିତ ହେଲା। ତେଣୁକରି କୁହାଲା ସମ୍ବଳ ପ୍ରକୃତିର ମୁକ୍ତ ଦାନ ନୁହେଁ, ଏହା ଭାବିବା ଯଥାର୍ଥ ନୁହେଁ। ସମ୍ବଳ ହେଉଛି ମାନବୀୟ କ୍ରିୟାକଳାପର, ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ମନୁଷ୍ୟ କିଛି କାର୍ଯ୍ୟ କରିବା ଫଳରେ ଯେଉଁ ବସ୍ତୁଟା ବାହାରିଲା ସିଏ ସମ୍ବଳ ରୂପେ ବିବେଚିତ ହୋଇପାରିଲା। କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା, କ୍ଷୟକାରୀ ଭାବରେ ମଧ୍ୟ ବିଚାର କରାଯାଏ। ମନୁଷ୍ୟ ହିଁ ସମ୍ବଳ ସୃଷ୍ଟି କରିବ, ମନୁଷ୍ୟ ହିଁ ସମ୍ବଳ ଉପଭୋକ୍ତା ମାନେ ବ୍ୟବହାର କରିପାରିବ, ମନୁଷ୍ୟ ଚାହିଁଲେ ଏହି ସମ୍ବଳଟାକୁ ଧ୍ୱଂସ କରିପାରିବ। ଏବେ ଦେଖ, ମନେକର ଲୁହା ପଥରକୁ ଆଣିଲେ ଆମେ, ଲୁହା ପଥରରୁ ଲୁହା ଆମେ ତିଆରି କଲେ, ତ ମନୁଷ୍ୟ ସେଟା ସୃଷ୍ଟି କଲେ। ତାପରେ ମନୁଷ୍ୟ ସେ ଲୁହାକୁ ବ୍ୟବହାର କରି ଆମେ ସାଇକେଲଟା ତିଆରି କଲେ। ସାଇକେଲଟା ମଣିଷ ଚଲାଉଛନ୍ତି ନା ବାଘ ଭାଲୁ ଚଲାଉଛନ୍ତି? ମଣିଷ। ତାହେଲେ ମଣିଷ ବ୍ୟବହାର କଲା ନା? ଆଉ ସେଇ ମଣିଷ ଚାହିଁଲେ ସେ ସମ୍ବଳଟାକୁ ନଷ୍ଟ କରିପାରିବ ନା? ଅବ୍ୟବସ୍ଥାରେ ପକାଇଦେଲେ ସାଇକେଲଟା, ସେ ନଷ୍ଟ ହେଇଗଲା। ତ ତେଣୁକରି ସମ୍ବଳ, ମନୁଷ୍ୟ ହେଉଛି ସମ୍ବଳର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ବା ଉପଭୋକ୍ତା, ଆଉ କ'ଣ କ୍ଷୟକାରୀ, ସେ ମଧ୍ୟ ଚାହିଁଲେ ନଷ୍ଟ କରିପାରିବ। ତେଣୁ ଅର୍ଥନୈତିକ ଭୂଗୋଳରେ ଆମର ମନୁଷ୍ୟକୁ ମୁଖ୍ୟ କର୍ତ୍ତା ଭାବେ ଗ୍ରହଣ କରାଯାଇଥାଏ। ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ ଭୂମିକା ବା ମୁଖ୍ୟ କର୍ତ୍ତା ରୂପେ ଗ୍ରହଣ କରାଯାଇଥାଏ। କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମ୍ବଳ, ମନୁଷ୍ୟ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ସେଇଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ବିବେଚିତ କରାଯାଏ, ଯାହାକୁ କୁହାଯାଉଛି ମାନବ ସମ୍ବଳ। ଦେଖ ପିଲାମାନେ, ମାନବ ସମ୍ବଳ କାହାକୁ କୁହାଯାଏ ଭଲରେ କେମିତି କହିବ? କ'ଣ କହିବ ନା ମାନବ ସମ୍ବଳ କହିବ, ମନୁଷ୍ୟ ହେଉଛି ସମ୍ବଳର ସୃଷ୍ଟିକର୍ତ୍ତା, ମନୁଷ୍ୟ ହେଉଛି ସମ୍ବଳର ସୃଷ୍ଟିକର୍ତ୍ତା,